ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ କଳିଯୁଗ ସମ୍ବନ୍ଧରେ ଅନେକ କିଛି ଭବିଷ୍ୟବାଣୀ କରିଥିଲେ। ସେଥିମଧ୍ୟରୁ ଗୋଟେ ଭବିଷ୍ୟବାଣୀ ଥିଲା ପୁରୁଷ ଓ ନାରୀମାନଙ୍କ ଉପରେ। ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ କଳିଯୁଗରେ ପୁରୁଷ ଓ ନାରୀମାନଙ୍କ ଭିତରେ କେଉଁ କେଉଁ ଅବଗୁଣ ରହିବ, ଏହା ସହିତ ଏମାନଙ୍କର ସ୍ୱଭାବ କିପରି ରହିବ, ତାହା ମଧ୍ୟ ଭଗବାନ ଶ୍ରୀକୃଷ୍ଣ ବିବରଣୀ କରିଥିଲେ। ତେବେ ଚାଲନ୍ତୁ ଜାଣିବା ସେହି ଅବଗୁଣ ଗୁଡ଼ିକୁ। ନମ୍ବର 1, କଳିଯୁଗରେ ନାରୀମାନେ ଧନୀ ପୁରୁଷମାନଙ୍କୁ ପସନ୍ଦ କରିବେ। ସେମାନେ ଧନହୀନ ସ୍ୱାମୀମାନଙ୍କୁ ତ୍ୟାଗ କରିବେ। ନମ୍ବର 2, କଳିଯୁଗରେ ନାରୀମାନେ ନାରୀମାନଙ୍କର ଶୋଷଣ କରିବେ। ନମ୍ବର 3, କଳିଯୁଗରେ ପୁରୁଷମାନେ ଅନୈତିକ କାର୍ଯ୍ୟ କରିଲେ ନାରୀମାନେ ତାଙ୍କୁ ବାରଣ କରିବେ ନାହିଁ, ବରଂ ସେମାନଙ୍କର ସାଥ ଦେବେ। ଏ ଥିଲା କଳିଯୁଗ ନାରୀମାନଙ୍କର ତିନୋଟି ଅବଗୁଣ। ଏବେ ଚାଲନ୍ତୁ ଜାଣିବା କଳିଯୁଗ ପୁରୁଷମାନଙ୍କର ଅବଗୁଣ। ନମ୍ବର 1, କଳିଯୁଗରେ ପୁରୁଷମାନେ ଜମି ଓ ଟଙ୍କା ପାଇଁ ସମ୍ପର୍କୀୟଙ୍କୁ ହତ୍ୟା କରିବେ। ନମ୍ବର 2, କଳିଯୁଗରେ ପୁରୁଷମାନେ ନାରୀମାନଙ୍କୁ ହୀନ ଭାବରେ ଦେଖିବେ ଏବଂ ନାରୀମାନଙ୍କର ମଜାକ ଉଡ଼ାଇବେ। ନମ୍ବର 3, କଳିଯୁଗରେ ପୁରୁଷମାନେ ନାରୀମାନଙ୍କୁ ଅପମାନ କରିବାରେ ଗର୍ବ ଅନୁଭବ କରିବେ। ଏହା ବ୍ୟତୀତ ସେମାନେ ଗୁଣ ବଦଳରେ କେବଳ ନାରୀମାନଙ୍କର ସୁନ୍ଦରତାକୁ ଦେଖି ମାନ୍ୟତା